ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦୌଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ। ଜଗନ୍ନାଥ, ହେ ଜଗଦୀଶ, ହିରଣାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ ହେଉ। ବ୍ରହ୍ମାବରେ ହିରଣ୍ୟାକ୍ଷ ଦୈତ୍ୟ ହେଲା ଅତ୍ୟାଚାରୀ, ପାତାଳରେ ପ୍ରବେଶିଲା ପୃଥିବୀକୁ ସାଥେ ଧରି। ବରାହ ରୂପରେ ତୁମେ ହିରଣାକ୍ଷ ବଧ କରି ନିଜ ଦନ୍ତେ ଧରଣୀକୁ ଉତ୍ତୋଳନ କଲ ହରି। ଜୟ ବରାହ ଶରୀର, ଜୟ ହେ ଧରଣୀ ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ। ହେ ଜଗନ୍ନାଥ, ହେ ଜଗଦୀଶ, ହେ କେଶବ। ଭକ୍ତ ପ୍ରହ୍ଲାଦର ଡାକ ଶୁଣି ତୁମେ ସ୍ତମ୍ଭରୁ ବାହାରିଥିଲ। ଅର୍ଦ୍ଧେକ ନର ଓ ଅର୍ଦ୍ଧେକ ସିଂହ। ତୁମର ସେହି ଅଦ୍ଭୁତ ଶରୀରରେ ତୁମେ ବିଶାଳ ନଖ ସାହାଯ୍ୟରେ ହିରଣ୍ୟକଶିପୁ ଅସୁରର ଶରୀର ରୂପୀ ଭ୍ରମରକୁ ବିଦାରଣ କରିଥିଲ। ଦଶାବତାର ମଧ୍ୟରୁ ତୁମର ଏହା ଚତୁର୍ଥ ଅବତାର। ହେ ଜଗଦୀଶ, ତୁମର ସେହି ନରହରି ବା ନୃସିଂହ ରୂପର ଜୟ ହେଉ। ହିରଣ୍ୟକଶିପୁ ସୀତା ବଡ଼ ଦୁଷ୍ଟ ନିଦାରୁଣ, ସ୍ତମ୍ଭରୁ ବାହାରି ତାକୁ ନଖେ କଲ ବିଦାରଣ। ଶରୀରଟି ମାନବର, ବଦନଟି ଥିଲା ସିଂହ, ଅସୁରକୁ ନାଶ କଲ, ନାମ ହେଲା ନରସିଂହ। ଜୟ ନରସିଂହ ରୂପ, ଜୟ ହେ ପ୍ରହ୍ଲାଦ ରକ୍ଷ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ। ହେ ହରି, ହେ ଜଗନ୍ନାଥ, ତୁମେ ବାମନ ଅବତାର ଗ୍ରହଣ କରି ବଳି ରାଜାକୁ ଛଳ କପଟରେ ପ୍ରତିହତ କରିଛ। ଅତି ଦାନୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା ତାହା ଗଞ୍ଜନ କରିଛ। ପତିତ ପାବନୀ ଗଙ୍ଗା ତୁମ ନଖ କୋଣରୁ ଧରଣୀକୁ ବହି ଆସି ମର୍ତ୍ତ୍ୟମଣ୍ଡଳକୁ ପବିତ୍ର କରୁଛି। ଦଶାବତାର ମଧ୍ୟରୁ ବାମନ ରୂପ ତୁମର ପଞ୍ଚମ ଅବତାର। ତେଣୁ ହେ ଜଗନ୍ନାଥ, ତୁମର ସେହି ବାମନ ରୂପର ଜୟ ହେଉ। ଦାନ ଦେଇ ରାଜା ବଳି କରୁଥିଲେ ଅତି ଗର୍ବ, ଛଳ କରି ବାମନ
ଜଗନ୍ନାଥ, ହେ କେଶବ, ପୃଥିବୀ ଯେତେବେଳେ କ୍ଷତ୍ରିୟ ରାଜାମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲା, ତୁମେ ସେତେବେଳେ ପରଶୁରାମ ରୂପ ଧାରଣ କଲ। ତୁମ ପରଶୁରେ ଏକବିଂଶ ବାର ପୃଥିବୀରୁ କ୍ଷତ୍ରିୟ ବଂଶ ନିପାତ କଲ। ସେମାନଙ୍କ ରକ୍ତରେ ଜଗତକୁ ସ୍ନାନ କରାଇ ପୃଥିବୀରୁ ପାପ ତାପ ଦୂର କଲ। ଦଶାବତାର ମଧ୍ୟରୁ ତୁମର ଏହା ଷଷ୍ଠ ଅବତାର। ପ୍ରଭୁ, ତୁମର ସେହି ପରଶୁରାମ ରୂପର ଜୟ ହେଉ। परशुधर रूपनाथ अटई अति विक्रम अवनीपति कुलर तुमे जे साक्षात जम निक्षत्रिय कल पृथ्वी तुमे कविंशवर सेरुधिरे स्नान करी पुष्पशील पाप भार जय परशुराम जय जय भृगुपति जय जय जगदीश हरे जय जगन्नाथ हरे। हे ଜଗନ୍ନାଥ, हे ଜଗଦୀଶ, ତୁମେ ଦଶରଥ ଘରେ ଜନ୍ମ ନେଇ ଯୁଗ ଯୁଗ ପାଇଁ ମର୍ଯ୍ୟାଦା ପ୍ରତିଷ୍ଠା କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲାଇଲ। ସାଗରରେ ସେତୁ ବାନ୍ଧି ଦଶମୁଣ୍ଡଧାରୀ ରାବଣକୁ ବଧ କରି ତାର ଦଶମୁଣ୍ଡକୁ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ପବନ, କୁବେର, ଈଶାନ, ବ୍ରହ୍ମା ଓ ଅନନ୍ତ ରୂପୀ ଦଶ ଦିଗପାଳଙ୍କୁ ରମଣୀୟ ବଳି ରୂପେ ଅର୍ପଣ କରିଛ। ଦଶାବତାର ମଧ୍ୟରୁ ତୁମର ଏହା ସପ୍ତମ ଅବତାର। ହେ ଜଗନ୍ନାଥ, ତୁମର ସେହି ଶ୍ରୀରାମ ରୂପର ଜୟ ହେଉ। दशरथ कौसल्याङ्क पुत्र रूपे जन्म नेला मर्यादा पुरुषोत्तम जुगे जुगे बोलाइला सागर रे सेतु बन्धि रावणको वध कला दश दिगपालङ्कुता दश मुण्ड समर्पिला। जय हे श्रीराम जय जय रावणारि जय जय जगदीश हरे जय जगन्नाथ हरे। हे ଜଗନ୍ନାଥ, हे ହରି, हे କେଶବ, ତୁମେ ବଳରାମ ଅବତାରରେ ହଳାୟୁଧ ଧାରଣ କରିଥିଲ। ନୀଳ ମେଘ ପରି ତୁମେ ଯେଉଁ ନୀଳାମ୍ବର ପରିଧାନ କରିଥିଲ, ଲଙ୍ଗଳ ମୁନରେ ବିତାଡ଼ିତ ହେବା ଭୟରେ ତାହା ଡରି ଯାଇ ଯମୁନାର ନୀଳ ଧାରା ପରି ଶୋଭା ପାଉଥିଲା। ଦଶାବତାର ମଧ୍ୟରୁ ତୁମର ଏହା ଅଷ୍ଟମ ଅବତାର। ହେ ପ୍ରଭୁ, ତୁମର ସେହି ବଳରାମ ରୂପର ଜୟ ହେଉ। बलभद्र रूप तुम अकलङ्क चन्द्रकान्ति नील जमुनार परि मने सृष्टि करे भ्रान्ति हलधर अनन्त हे तुमे रुद्र तुमे शान्त नाही केहि भुवन रे तुम परि बलवन्त। जय बलराम जय जय हलधर जय जय जगदीश हरे जय जगन्नाथ हरे। हे ଜଗନ୍ନାଥ, हे ହରି, हे କେଶବ, ତୁମେ ବୁଦ୍ଧ ଅବତାର ଧାରଣ କରି ନାନାଦି କୁସଂସ୍କାରର ନିନ୍ଦା କରିଛ, ପଶୁ ବଳି ନିନ୍ଦା କରିଛ, କାମନା ବିନାଶ କରି କରୁଣା ବିତରଣ କରିଛ। ତୁମର ଏହି ବୁଦ୍ଧ ଅବତାର ନବମ ଅବତାର। ହେ ପ୍ରଭୁ, ତୁମର ସେହି ବୁଦ୍ଧ ରୂପର ଜୟ ହେଉ।